जो एफआर टा लिखा है थी वो से एफआर रे नेम्ड अक्यूज रो बेल टा कष्ट हुए सेतिर प्रमुख आसामी रो बेल टा कष्ट हुए कौन बुझी पार्छु ना मते टुट्टू पात्र हाणिला तार बेल हवन टुट्टू पात्र सहित तो ये थिले सी थिले ताकर बेल हे से मर्डर केस हो रेप केस हो एबे हला केस हला रेप अटेम्प्ट ऑफ रेप म्यूचुअल लव वन साइडेड लव सब केस सब ये अच्छे सेक्शन अच्छे କେଉଁ ସେକ୍ସନରେ କ'ଣ ଦଫା କ'ଣ ଦଣ୍ଡ ଏମିତି ଅଛି ତିନିଟା ଜିନିଷ କହୁଛି ଗୋଟେ ଗୋଟେ ଲୋକକୁ ଯଦି ମାରିଦିଏ 302 ଶୁଣୁଥା ଟିକେ ମାରିଦେଲା ମାନେ ମୁଁ ପିଟିଦେଲି ଜଣକୁ ମରିଗଲା 302 ମର୍ଡ଼ର କେସ୍ ମୁଁ ଜଣକୁ ପିଟିଦେଲି ମୁଣ୍ଡରେ 10 ଷ୍ଟିଚ୍ ହେଲା ଆଟେମ୍ପ୍ଟ ଅଫ୍ ମର୍ଡ଼ର 307 ମୁଁ ଜଣକୁ ମାରିଦେବି ବୋଲି ଧମକ ଦେଲି 506 ମୁଁ ପିଟିଦେଲି ତାକୁ ଖଣ୍ଡିଆ ଖବର ହେଇଛି କିନ୍ତୁ ମରିବନି ସେଟା ହେଲା 506 ଗୋଟେ ଦିନ ବେଲ ହଉ 307 ଯେଉଁଟା ଆଟେମ୍ପ୍ଟ ଅଫ୍ ମର୍ଡ଼ର ମାରିଦେଲି ପିଟିଦେଲି ଜୀବନରେ ମାରିଦେବା ପାଇଁ 10 ଷ୍ଟିଚ୍ ହେଇଛି 7 ଦିନ ବେଲ୍ ହବ ମର୍ଡ଼ର କେସ୍ 2 ମାସ 2 ବର୍ଷ 3 ବର୍ଷ ପରେ ବେଲ ହବ 2 ମାସ କହିଲେ 2 ବର୍ଷ 3 ବର୍ଷ ପରେ ବେଲ ହବ